জ্ঞাନ ଶୁଣ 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 ଆରେ ସମସ୍ତେ ଭୋଜି କଲେ ନୂଆ ବର୍ଷରେ ଆମକୁ ଭୋଜି କରିବାନି କରିବା ଏ 1000 ଟଙ୍କା ଦେ ମଟନ ଭୋଜି କରିବା ମୋ ସ୍ତ୍ରୀଙ୍କୁ ଟିକେ ମୁଁ ପଚାରି ଦିଏ ଯେହେତୁ ସେ ଘରର ମୁରବୀ ତାଙ୍କୁ ନ ପଚାରିକି ମୁଁ କିଛି କରେନି 1000 ଟଙ୍କା ଦେ ମୋ ସ୍ତ୍ରୀ ମନା କଲେ କହିଲେ 1000 ଟଙ୍କାର ମଟନ ଆଇଲେ ଆମ ଘର ବଂଶ ଖାଇବେ ତୁ ଗୋଟେ କାମ କର 500 ଟଙ୍କା ଦେ ଆମେ ଚିକେନ ଭୋଜି କରିବା ମୋ ସ୍ତ୍ରୀଙ୍କୁ ଟିକେ ମୁଁ ପଚାରି ଦିଏ ଯେହେତୁ ସେ ଘରର ମୁରବୀ 500 ଟଙ୍କା ଦେ ମୋ ସ୍ତ୍ରୀ ମନା କଲେ 500 ଟଙ୍କାର ଚିକେନ ଆଣିଲେ ଆମେ 2 ଦିନ ପରିବାର ଖାଇବୁ ତୁ ଗୋଟେ କାମ କର ମଦ ଆଉ ମିକ୍ସଚର ଟିକେ ମାରିଦେବା ତାଙ୍କ 2000 ତ ମାଲଟା ରେଡି କର ଖାଲି ଆଉଛି ଏ ଜ୍ଞାନ ତୋ ସ୍ତ୍ରୀ କୁ ପଚାରିକି ଦେ କାହିଁକି ନା ସେ ଘରର ମୁରବୀ ସେ ମାଇକିନା ଟା କଣ କହିବ ସିଏ ମତେ ଆଣିଥିଲେ ନା ମୁଁ ତାକୁ ଆଣିଥିଲି ରୋଜଗାର କରିକି ଘର କିଏ ଚଳଉଛି ମୁଁ ଚଳଉଛି ନା ସିଏ ଚଳଉଛି ଶଳା ମାଇକିନା ଟାକୁ ମୁଁ ପଚାରିବି ତୁ ମତେ ମାଇପ ବୋଲା ଭାବିଲି ନା ତୁ ସାଙ୍ଗ ମାଲଟା ରେଡି କର ମୁଁ ଖାଲି ଗାଟା ଧରିକି ଆଉଛି ହେଲା